ପାଣି ଟାଙ୍କିଟା ସିଫ୍ଟ ହେଇଥିବାରୁ ଆଜି ମୋତେ ବାହାରେ ଗାଧୋଇବାକୁ ପଡ଼ିଲା। ବାହାରେ କଷ୍ଟେ ମଷ୍ଟେ ଗାଧେଇ ଦେଲି, ହେଲେ ବାହାରେ ଖରାରେ ଗାଧେଇବାରେ ଯେଉଁ ମଜା! ଗାଧୁଆ ପାଧୁଆ ସାରିକି ଠାକୁର ପୂଜାଟା କରିଦେଇଥିଲି। ଠାକୁର ପୂଜା ସାରିଲା ପରେ ବି କର୍ମମୟ ଜୀବନରୁ କ'ଣ ବିରତି ମିଳୁଛି? ବିରତି ନ ମିଳୁ ପଛେ, କାମ ଏମିତି ତା ବାଟରେ ଚାଲିଥାଉ, ହେଲେ ନିଜର ସ୍କିନ୍ କେୟାରଟା କରିବାକୁ ମୁଁ ଜମାରୁ ବି ଭୁଲି ନଥାଏ। ତ ଦେଖିଲି ମୋ ସ୍କିନ୍ ପୁରା ଡ୍ରାଏ ହେଇଯାଇଛି। ସେଇଥିପାଇଁ ଭାବିଲି ମଶ୍ଚରାଇଜର ଟିକେ ଲଗେଇଦେଲେ ଦିନ ସାରା ଯେମିତି ହେଲେ ବି ପଳେଇବ। ଆଜି ସ୍ୱାମୀଙ୍କ ପାଇଁ ବନେଇଥିଲି ମ୍ୟାଗି। ମ୍ୟାଗି କିଏ କହିଲା 2 ମିନିଟ୍ରେ ହେଇଯିବ? ମୋତେ ତ ଲାଗିଲା ପୁରାପୁରି 20 ମିନିଟ୍। ଚାଲନ୍ତୁ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ମାନେ ଏଇ ଘର କାମ ମ। ଘର କାମ ଖାଲି କଲେ କ'ଣ ହବ? ପେଟ ପୂଜା ବି ତ କରିବାକୁ ପଡ଼ିବ। ଆଉ ଆଇଁଷ ବାରଟା ଯେହେତୁ, ବାପା ଆଜି ଆଣିଥିଲେ ମେଞ୍ଚେ ଚିକେନ୍। ଚିକେନଟା ଯେହେତୁ ବେଶୀ ପରିମାଣର ଥିଲା, ସେଇଥିପାଇଁ ଚୁଲିରେ କରାହେଲା। ଚୁଲିରେ ଯେହେତୁ କରାହେଉଛି, ମୁଁ ଟିକେ ହାତ ଚଲେଇଦେଲି। ହାତ ଚଲେଇ କ'ଣ ଏକୁଟିଆ ପାରିବି? ଶାଶୁ ମାଆଙ୍କ ସାହାଯ୍ୟ ନିହାତି ଦରକାର। ତ ସେଇଥିପାଇଁ ଆମେ ମିଶିକି କରିଦେଲୁ ଚିକେନ କଷା। ଆଉ ଚିକେନକୁ କଷି ସାରିଲା ପରେ ତାକୁ ଢାଙ୍କୁଣୀ ଦେଇକି ଭଲ ଭାବରେ ଘୋଡ଼େଇ ଦେଲୁ। ଆଜି ଟିକେ ଆଈଙ୍କୁ ଝଟକା ଦେଇଦେଲି କି ଶାଶୁ ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ ଚିକେନ। ଆଈ ତ ପୁରା କାବା। ଆଉ ଯେହେତୁ ସେ ତାଙ୍କ ବୋହୂକୁ ଚିକେନ ଖାଇବା ଶିଖେଇ ନାହାନ୍ତି, ସେଇଥିପାଇଁ ସିଏ ପୁରା ଆଶ୍ଚର୍ଯ୍ୟ। ଚୁଲ୍ହି ଚିକେନ ଆଉ ସେଲ୍ଫି ତ बनता है ଦୋସ୍ତ। ତାପରେ ବାପା ଚିକେନ ଟିକେ କାଢ଼ିକି ରଖିଦେଇଥିଲେ ତାଙ୍କ ସୁପୁତ୍ର ମଣି ପାଇଁ। ତାପରେ ଯେହେତୁ ଶାଶୁ ମା ଆମର ଖାଉନାହାନ୍ତି ଚିକେନ, ସେଇଥିପାଇଁ ସେ ତାଙ୍କ ପାଇଁ ମାଛ ଫ୍ରାଏ କରିଥିଲେ। ଫ୍ରାଏ କରିସାରିଲା ପରେ ଖାଇକି ସମସ୍ତେ ଯେଝା କାମରେ ଗଲେ। ମୁଁ ଟିକେ ଇଭିନିଂରେ ଚା ପିଇ ଦେଇକି କମଳ ଭିତରେ ପଶିଗଲି, ବହୁତ ଥଣ୍ଡା ଯେହେତୁ ହେଉଥିଲା। ବାବୁ ତାଙ୍କର ଗରମ ହାତରେ ମୋତେ ଟିକେ ଆଉ ଟିକେ ଗରମ କରିଦେଉଥିଲେ। ଯେହେତୁ ମୋ ବାର୍ଥଡେରେ କିଛି ଗିଫ୍ଟ ମିଳିନଥିଲା, ଏଇଟା ମୋତେ ମିଳିଛି ଠେକୁଆର ଟୋପି। ଏଇଟା ଥିଲା ମୋର ମିନି ବ୍ଲଗ୍।